ମକାରୁ ବୋଲି ଗୋଟେ ପିଲା ଗୋଟେ ଗାଁନ ରହୁଥିଲା। ତାକର ଘରେ ସେ ଗୋଟେ କୁକୁର ପୋଷିଥିଲା। କୁକୁର ନାଁ ତ ଥିଲା ବନମାଲି। କୁକୁରକେ କେତେ ଯତ୍ନେ ରଖିଥିଲା ସମ୍ଭାଲି। ମକାରୁର ସାଙ୍ଗେ ବନମାଲି ଯାଏ ସବୁନିକେ। ବନମାଲିକେ ଛାଡ଼ି ମକାରୁ ନାଇଁ ରହି ପାରୁଥାଏ ଟିକେ। ମକାରୁର ଘରକେ ସେ ଜଗୁଥିଲା ରାତି। ଅଚିହ୍ନା ଲୁକୁ ଦେଖିଲେ ଭୁକି ଭୁକି ଘର ଯାଉଥିଲା ଫାଟି। ଦିନେ କାଣା ହେଇଛେ ଆସ ଶୁନମ ଭାଇ। ମକାରୁ ତାର ଘରେ ତ ଥିଲା ଶୋଇ। ଠିକ୍ ରାତିର 12 ଯେତେବେଳେ ବାଜଲା ଘବଡ଼ ଘବଡ଼ କରି କାଁ ଆବାଜଟେ ଶୁଭିଲା। ଭୋ ଭୋ କରି ବନମାଲି ରଡ଼ସି କେତନି କେତେ। ଚୋରମାନେ ତ ଆସିଛନ୍ ପଜବାଟେ। ବନମାଲି ରଡ଼ା ଶୁନିକରି ମକାରୁ ପଡ଼ଲା ଉଠି। କାଣା ହେଲା ବୋଲି ଦେଖିଗଲା ଖୁଲିକରି ଖିଡ଼କି। ଯାଇକରି ଯେନ୍ତା ବଲକେ ଦେଲା ଜାଲି। ଚୋରମାନେ ପଲାଲେ ଦୌଡ଼ି ଦୌଡ଼ି। ମକାରୁ ତ ଚୋରମାନଙ୍କୁ ନାଇଁ ପାରଲା ଧରି। ଚୋରମାନଙ୍କୁ ଦୌଡ଼ାଲା ବନମାଲି। ଚୋରମାନେ ଦୌଡ଼ି ଦୌଡ଼ି ହେଇଗଲେ ଅଥା। ମକାରୁକେ କ୍ଷମା ମାଗଲେ ନୁଆଇଁ କରି ମଥା। ଯାହା ସାମାନ ଆନିଥିଲେ ଚୁରେଇ ସବୁ ତ ମକାରୁକେ ଦେଲେ ଫିରେଇ। ମକାରୁ ଆର ବନମାଲି ଘରକେ ଆଇଲେ ପଲେଇ। ଭାଇମାନେ ତଙ୍କୁ କଥାନିଟା ଭଲ ଲାଗଲା କି ନାଇଁ?